हेलो गाइस, जय जगन्नाथ। चलନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଆଜି ଯିବା ମୋ ମାମୁଁ ଘର ଗାଁକୁ ବୁଲିବାକୁ। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ମୋ ମାମୁଁ ଘର ଗାଁ ପାଖରେ। ଚାଲନ୍ତୁ ଗାଁ ଭିତରକୁ ଯିବା। ଦେଖିପାରୁଥିବେ ଆମେ ଏବେ ଗାଁ ଭିତରେ ଏଣ୍ଟ୍ରି କରିସାରିଛୁ। ଏପଟେ ଦେଖିପାରୁଥିବେ ତାଙ୍କ ଗାଁର ସ୍କୁଲ ଏଇଟା। ଏଠି ଗୋଟେ ନୂଆ ମନ୍ଦିର ତିଆରି ହେଉଛି, ବହୁତ ସୁନ୍ଦର ଭାବେ ଗଢ଼ା ଚାଲିଛି ଏପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଯାଇଛି ମନ୍ଦିରରେ। ଆପଣ ମାନେ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ମାମୁଁ ଘରେ। ଚାଲନ୍ତୁ ଯିବା। ଏବେ ମନ୍ଦିରରେ ଅଷ୍ଟପ୍ରହରୀ ଚାଲିଛି ଦେଖିବାକୁ।
आपने देखिले आम फास्ट दिन अष्टपहरी एमती ही कटि आम प्रसाद खाई घर को जापर दिन आम सका जा मंदिर में दही पखाड़ आ भजा खाई समस्ते कीर्तन पाप ताप विनाशी गाई कृष्ण नाम कृष्ण नाम दुनिया जते पापी न कहि पारे पाप सते एक बार कृष्ण नाम निष्ठाए नगर नगर जाने गाए नगर नगर जाए नगर नगर जाए नगर नगर जाए आकारे बोला हरि नाम आकारे बोला आकारे बोला हरि नाम आकारे बोला देवता प्राणी सर्व हरि हरि देवता जोशर पड़ा प्रस्तुति चलती
ଆଜିର ଭିଡ଼ିଓଟି ଠିକ୍ ଏମିତି ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା।